ମନସ୍ୱିନୀ ବେହେରା। ପବିତ୍ର କାର୍ତ୍ତିକ ମାସର ଅମାବାସ୍ୟା ତିଥି, କାଳୀପୂଜା, ଦୀପାବଳି ଓ ଧନତେରସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଦୀପାବଳି ମାନେ ଦୀପ ମାନେ ପ୍ରକାଶ ଓ ବଳି ମାନେ ସମୂହ। ଦୀପମାନଙ୍କର ସମୂହ ବା ଦୀପମାନଙ୍କ ପଂକ୍ତିକୁ ଦୀପାବଳି ବୋଲି କୁହାଯାଏ। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ମାତା ସୀତା ଭ୍ରାତା ଲକ୍ଷ୍ମଣଙ୍କୁ ଧରି 14 ବର୍ଷ ବନବାସ ସାରି ରାବଣକୁ ନିହତ କରି ଅଯୋଧ୍ୟାକୁ ପ୍ରସ୍ଥାନ କରିଥିଲେ। ଆଜି ଅଯୋଧ୍ୟାବାସୀମାନେ ତାକୁ ଦୀପ ଜାଳି ସ୍ୱାଗତ କରିଥିଲେ, କାରଣ ସମସ୍ତେ ଉପସ୍ଥିତ ଥିଲାବେଳେ ଚନ୍ଦ୍ରଦେବ ଅନୁପସ୍ଥିତ ଥିଲେ, କାରଣ ସେଦିନ ଅମାବାସ୍ୟା ଥିଲା। ଆଜିର ଦିନକୁ ମନେ ରଖିବା ପାଇଁ ଆଲୋକ ଓ ରୋଷଣୀର ପର୍ବ ଭାବରେ ସାରା ଭାରତ ମାନି ଆସୁଛି। ମହାକାଳୀ ରକ୍ତବୀଜ ନାମକ ରାକ୍ଷସକୁ ବଧ କରିଥିଲେ ଆଜିର ଦିନରେ, ସେଥିପାଇଁ କାଳୀପୂଜା ବୋଲି କୁହାଯାଏ। ପଞ୍ଚୁପାଣ୍ଡବମାନେ ମଧ୍ୟ ଆଜିର ଦିନରେ ବନବାସ ସାରି ହସ୍ତିନାପୁରକୁ ଫେରିଥିଲେ। ବଳି ମହାରାଜକୁ ମଧ୍ୟ ବାମନ ଦେବ